ମାନେ ମୋ ମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ରେସିପି ହେଉଛି ଅଟା ଚକୁଳି, ଟିକେ ଚଟପଟା ଟାଇପ୍ର। ଯଦି ଆପଣଙ୍କୁ ଭୋକ ଲାଗୁଛି, ଘରେ କିଛି ନାହିଁ, ଆପଣ ଏଇଭଳିଆ କରିକି ଖାଆନ୍ତୁ, ବହୁତ ଶୀଘ୍ର ହେବ ଏବଂ ବହୁତ ସହଜରେ ମଧ୍ୟ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା, ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ସବୁ। ପ୍ରଥମେ ଆମକୁ ଦରକାର ଅଟା, ତା'ପରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି ଭଲ ଭାବରେ। ତା'ପରେ ଆମକୁ ଦରକାର କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଜିରା, ଲଙ୍କାର କିଛି କ୍ରସ୍ କରି ନେଇଛି। ଦେନ୍ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, ତା'ପରେ ପିଆଜ, ଧନିଆ ପତ୍ର ଏବଂ ଭୃଷଙ୍ଗ ପତ୍ର, ଏସବୁକୁ ଚୁନଚୁନା କରି କାଟି ନେଇଛି। ତା'ପରେ ଦରକାର ସିଝା ଆଳୁ, ଏହାକୁ ମୁଁ ଏଇଭଳିଆ ଦେଖନ୍ତୁ ଏଇଭଳିଆ ଚକଟିକି ରଖିଦେବି, ଆପଣ ପୁରା ପିଓରି କରିବେନି, ଏଇଭଳିଆ ଚକଟିକି ରଖିବେ। ତେଲ ଏବଂ ପାଣି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ବ୍ୟବହାର କରିବେ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଅଟା ଚକୁଳି। ପ୍ରଥମେ ଗୋଟେ ଜାଗାରେ ଆମେ କିଛି ଅଟା ନେଇଯିବା, ଯେତିକି ଆପଣ ଖାଇବେ ସେଇ ଅନୁସାରେ ଅଟା ନେବେ। ତା'ପରେ ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳାଇ ନେବେ, ଭଲସେ ଏହାକୁ ଯେମିତି ଯେଉଁ ରହିଯାଏ ବିନା ବିନା ଟାଇପ୍ର ସେମିତି ବିଲକୁଲ ରଖିବେନି, ଭଲସେ ଫେଣ୍ଟି ନେବେ। ତା'ପରେ ଏଇଠି ଧ୍ୟାନ ଦେବେ ଆପଣ, ଅଟାରେ ଅଳ୍ପ ଅଳ୍ପ ପାଣି ଦେଇକି ଫେଣ୍ଟିବେ, ନଚେତ ପାଣିଆ ହୋଇଯାଇପାରେ। ଦେଖନ୍ତୁ ଠିକ୍ ଏଇଭଳିଆ କନ୍ସିଷ୍ଟେନ୍ସି ରଖିବେ। ତା'ପରେ ଏଥିରେ ଧନିଆ ପତ୍ର, ପିଆଜ, ଭୃଷଙ୍ଗ ପତ୍ର ଯାହା ବି ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ତା'ପରେ କ'ଣ କରିବା ନା, ଯେଉଁ ବ୍ଲାକ୍ ପେପର୍ ଆଉ ଲଙ୍କା ଆଉ ରଖିଥିଲେ ଜିରା, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ପକାଇଦେବା। ତା'ପରେ ଏଥିରେ ଟମାଟୋ ପିଓରି ପକାଇବା, ତା'ପରେ ଯେଉଁ ଆଳୁ, ସିଝା ଆଳୁ ରଖିଥିଲେ ତାକୁ ମଧ୍ୟ ପକାଇଦେବା। ତା'ପରେ ସବୁ ଜିନିଷକୁ ଫୋକ୍ ଦ୍ୱାରା ଭଲସେ ଫେଣ୍ଟି ନେବେ, ଭଲସେ ଗୋଳାଇ ନେବେ। ଦେଖନ୍ତୁ ଠିକ୍ ଏଇଭଳିଆ ଏଇଭଳିଆ କନ୍ସିଷ୍ଟେନ୍ସି ରଖିବେ। ଏବେ ଗ୍ୟାସ୍ ଅନ୍ କରି ତାୱା ଗରମ କରି ସେଥିରେ ତେଲ ପକାଇବା। ଏବେ ଯେମିତି ଆଣ ନେଇକି ଆପଣ ଚକୁଳି ପିଠା କରନ୍ତି, ସେଇଭଳିଆ ପିଠା ତିଆରି କରିନେବା। ଏହାକୁ କରିକି ଖାଆନ୍ତୁ, ଏଭଳିଆ କରିକି ଖାଆନ୍ତୁ, କିନ୍ତୁ ଏହା ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଏହାକୁ ଆପଣ ଏଠି ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଦେବେ। ତା ଉପରେ ମଧ୍ୟ ତେଲ ପକାଇ ନେବେ, ଲୋ ଫ୍ଲେମ୍ରେ ଏହାକୁ ଟିକେ ସିଝାଇ ନେବେ। ତା'ପରେ ଲେଉଟାଇ ନେବା, ଦେଖନ୍ତୁ ଏଇଭଳିଆ ହେଇଗଲେ ତାକୁ ଲେଉଟାଇ ନେବା। ଏହା ଏତେ ଚଟପଟା, ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଏଥର ପ୍ରସ୍ତୁତ ହେଇଗଲା ଚଟପଟା ଅଟା ଚକୁଳି। ତ ସାଙ୍ଗମାନେ, ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଏବଂ କିପରି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ଏବଂ ରେସିପିଟି ଯଦି ପସନ୍ଦ ଆସେ ତେବେ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଏବଂ ସେୟାର ମଧ୍ୟ କରିବେ। ଆଉ ହଁ, ଆଗକୁ ଏଇଭଳିଆ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମା ଭୁଲିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।